ଯୋଉଟା କି ହଉଛି ମେନ୍ ଇନଗ୍ରେଡିଏଣ୍ଟ ଜଙ୍ଗଲୀ ମାଛ ମାଂସର ତାର ଯୋଉ ଅଛି ଆମର ପିସେସ ଗୁଡାକ ସବୁଥିରୁ ତ ବାଛି ବାଛି ପିସ୍ ଅଣା ହେଇଛି ଆଉ ଆମେ ତ ରାଜା ମହାରାଜା ନୁହେଁ କି ଆମେ କୋଉ ଜଙ୍ଗଲରେ ବସିଲୁ ଆମେ ଛାତ ଉପରେ କରୁଛୁ କିନ୍ତୁ ଟେଷ୍ଟର ମଜା ନେବାରେ କ'ଣ ଅଛି हेलो गाइज वेलकम बैक टू आवर चैनल तो आप देखिपे टी अलग अलग लगुच कारण बहुत दिन है होम कुकिंग वीडियो करूँ तो वर्तमान आपण डिमांड रे माने आपण बहुत सारा कमेंट्स करते कि बहुत दिन है खाली बाहर खाऊँ होम कुकिंग वीडियो करूँ कारण भी लास्ट कुकिंग वीडियो होम कुकिंग वीडियो मगुर झोलटा मगुर मछर झोल होता है तो से आपने गोटे यूनिक डिश नहीं आसू एक्चुअली यूनिक भी नुह विषय प्राय लोग भी जाई पारती जो मैंने फुड लवर थे तो आज रेसीपी ना हूँ जंगली मांस आपण इमिति भाव दिखे जंगल रू जा मंस फांस धरिकी आसू इमित भाई आम जेल फेल पड़ू सेमती किसी ना यहाँ पूरा मटन उपर गोटे डिश यहाँ राजस्थान रू बिलंग कर डिशा पूरा देसी वे रेसीपीटा या हुए बहुत कम इनग्रीडियंट मात्र पांचटा इनग्रीडियंट्स आम रेसीपीटा करा जाऊँ तो कमी हम कौन हम निश्चित आपसाइटेड थे तो भिडियोटा आम भी बहुत एक्साइटेड अच्छा एक्चुअली कारण पांचटा इनग्रीडियंट मटन रिश भाई मुझे जीवन में बनने की मुझे खाई अच्छी तो आम भी जितने शुणु आमको भी इंटरेस्टिंग लगेगा आम एक्चुअली के ट्राए कर डिशा मैंने जंगली मसटा आम ट्राए करती नाचुराल फ्लेवर टा तार आसो से पूरा अथेंटिक रेसीपी पूरा ओरिजिनल रेसीपी रे ट्राए करछु बनने पय हम धर जति की हला तथापि हम ट्राए करछु माटी हैंड रे करबे आ काठो चुली लगे करबे तो लेट करियाने स्टार्ट करिया चलो चलो आरंभ कर हे फ्रेंड्स तो वीडियो स्टार्ट हबा अगुरु म अपन ओडे एप बिषय रे कहय जाउछि जार ना होजि बिनुमो जोथरे अपन ट्रेडिंग करकि एक्स्ट्रा इनकम करि परिबे इंडिया रे एही एप रे 2 मिलियन सफल ट्रेडर्स अछन्ति प्रथमे एही एप रे अपन रजिस्टर करियौ पडिबो देन एसेट चॉइस करियौ पडिबो देन म अमाउंट सिलेक्ट करि दउछि 350 रुपीस अप रे लगे दउछि देखि परथवे ग्राफ रे ग्राफ टा धीरे धीरे ऊपर ऊपर जाउछि यस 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 आपण जदि स्क्रीन रे देखि परथवे मोर 640 टका प्रॉफिट हेइ जाइछि जितिबा टका आपण खूब सहज रे पेटीएम द्वारा विथड्र करि परिबे मिनिमम डिपॉजिट होछि 350 टका जदि आपण हम प्रोमो कोड यूज करिवे तहले आपण मिलिबो डबल माने 700 टका आपण भी जने बिनोमिस्ट की तहले जॉइन होंतु लिंक अछि डिस्क्रिप्शन रे डाउनलोड करंतु बिनोमो एप किंतु सबल निज रिस्क रे ट्रेडिंग करंतु छात उपर डायरेक्ट त चुली लगे हवनि सेतमे ओडे हम चुली स्पेशल ओडे किणी गानि छ अरेंज करछु चुली लगे काठ भी मैंने सुखिला सुखिला काठ ये देख पार्थ एपट सैड काठ पूरा रेडी अच्छी तल उपर किसी इफेक्ट न पड़ो इटा देख पार्थ अरेंजमेंट करेसी जुगाड़ कराई निया जल्दी लगे कौन कर नड़िया गता आप देख पार्थ आरेज करा पत्र किसी अच्छी तो बहुत दिन है चुली भी लगाई आम भावु लगे आम कम ना टाइम लगे फुंका फुंकी ये सब जिन आरंभ हम सुखला पत्र गहली निया पूरा बागे लगे जाओ गोटे थर रे लगे गला ना आर थर का आगुरा आपण आमर जदि होम कुकिंग वीडियो देखि थिबे निया धरेनी तापर कौन होची कहलु दिन रे चुली फुली लगे से तो गोटे अलग मानते टाइम खरा दिन चल खरा दिन गरम होता खरा दिन पूरा बैंड बाजुला अलग प्रकार बैंड बाजु शीत दिन को मजा लगे खाली मुआडू कौन धुआ आस गोटे कहला मन अच्छी कौन खराब कम कले धुआ आसे ये भाई खराब लगे कि निदरु सोई उठी मुह न धोले आस तू कहलु खराब कम कले धुआ थर भी बहुत इजिली निटा लगे कारण एक चुली गोटे स्पेशल तैयारी तो पवन हवन बाजुनी
ସେକେଣ୍ଡ ହେଲା କାଠଗୁଡା ଭଲସେ ଶୁଖିକି ଥିଲା, ଆମର ଶୁଖିଲା ପତ୍ର ବି ଟିକେ ମିଳିଗଲା, ଶୁଖିଲା ପତ୍ରକୁ ଆମର ନଡ଼ିଆ କତା ପୁରା ଚାରି ଚାନ୍ଦ ଲଗେଇଦେଲା କେତେ ସାଙ୍ଗେ ସାଙ୍ଗେ ନିଆଁ ଭଲ। ନହେଲେ ଆମେ ଯୋଉ ବାହାରେ ରୋଷେଇ କରୁଥିଲୁ ସେଇଟା ଆମେ ତ ବର୍ଷା ଦିନ ଖାଲି ନିଆଁ ଲଗେଇବାକୁ ମାନେ ମାନେ ଖାଲି ନିଆଁଟା ଚୁଲିଟା ଲଗେଇବାକୁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ, ଘଣ୍ଟେ ଦିନ ତ ହେଇନି, ଆଉ ଟିକେ ମଜା ଲାଗିବ ବେଶୀ ଶୀତ ହେଲେ। ଏବେ ବି ବହୁତ ଭଲ ଲାଗୁଛି। ଏଇଟା ସେଇ ମାଟି ହାଣ୍ଡି, ଯଦି ଆପଣ ଦେଖିଥିବେ ଚମ୍ପାରଣ ମଟନ ସେତେବେଳେ ଆସିଥିଲା ଏଇ ମାଟି ହାଣ୍ଡି ମନେ ଅଛି। ଯେମିତି ଦେଖିପାରୁଥିବେ ପାଞ୍ଚଟାକ ଇନଗ୍ରେଡିଏଣ୍ଟ ପୁରା ରେଡ଼ି ହେଇକି ରଖା ହେଇଛି ଏଇଠି। ଏଇଠି ଅଛି ମଟନଟା ପୁରା ଖାସି ମାଂସ, ଆଉ ଏଇଠି ଅଛି ରେଡ଼୍ ଚିଲି, ତାକୁ ସୁପ୍ କରି ରଖା ହେଇଥିଲା ଆମର ୱାର୍ମ ୱାଟରରେ ଟିକେ ସମୟ ପାଇଁ, ଆଉ ଇଏ ଅଛି ପିଲ୍ଡ ଗାର୍ଲିକ, ଆଉ ଏଇଠି ଅଛି ଲୁଣ, ଏଇ ଲୁଣ ନର୍ମାଲ ଲୁଣ ନୁହଁ, କ୍ରିଷ୍ଟାଲ ଲୁଣ ମାନେ ପଗଡ଼ ଲୁଣ ଯେଉଁ କହନ୍ତି ସେଇଟା, ଆଉ ଏଇଠି ଦେଶୀ ଘିଅ। ବାସ୍ ଏଇଠି ତ ବସି ହେଇଛି ହାଣ୍ଡିଟା, ଆରମ୍ଭ କରିବା ଆଉ। ଦେଶୀ ଘିଅ ପୁରା ଢଳା ହେଇଗଲା ମାଟିହାଣ୍ଡି ଭିତରେ, ଖାଲି ଧୂଆଁ ତ କ୍ୟାମେରାରେ ଧୂଆଁ ବସିଯାଉଛି, କିଛି ଦେଖାଯାଉନି। ଦେଖିପାରୁଥିବେ ଦେଶୀ ଘିଅଟା ବି ପୁରା ଗରମ ହେଇକି ଆସ୍ତେ ଆସ୍ତେ ଧୂଆଁ ହିଁ ବାହାରିଲାଣି। ଦେଖିପାରୁଥିବେ ପୁରା କମ୍ ଇନଗ୍ରିଡିଏଣ୍ଟସ୍, ଏଇଥିରେ ରହିଲା 1-2-3 ଆଉ ରହିଲା ମଟନ ଆଉ ଦେଶୀ ଘିଅ ପଡ଼ିଯାଇଛି। ଯେମିତି ଆମେ କହିଥିଲୁ 5 ଜିନିଷ ମାତ୍ର 5 ଇନଗ୍ରିଡିଏଣ୍ଟ, ଆଉ ବେଶୀ କଥା ନୁହେଁ ଘିଅ ପଡ଼ିଯିବ ଏଇଠୁ। ଓ ପଡ଼ିଲା ଗାର୍ଲିକ, ଗାର୍ଲିକଟା ପଡ଼ୁ ପଡ଼ୁ ଯେଉଁ ବାସ୍ନାଟା ଆସିଲା ଗାର୍ଲିକର ଯେଉଁ ଅରୁମାଟା ଲାଗିଲା, ହଁ ବା ଆଉ ଗାର୍ଲିକଟା ବି ଶୀତ ଦିନ ଖାଇଲେ ଭଲ, ଆକ୍ଚୁଆଲି ଥଣ୍ଡା ଫଣ୍ଡା ହେଇଥିଲେ ଗାର୍ଲି ଫାର୍ଲି ଖାଇବ, ଥଣ୍ଡା ଫଣ୍ଡା ଛାଡ଼ିକି ପଳେଇବ ବଢ଼ିଆ। ମସ୍ତ ବାସ୍ନା ଆସୁଛି ସେଟା କେମିତି ଆସୁଛି କହିବି, ଗୋଟେ ଆମର ଲେଜ୍ର ଧୂଆଁଟା ମୋ ଆଡ଼କୁ ଆସୁଛି ରେ, ଟିକେ ସାଇଡ୍ ହେବାକୁ ପଡ଼ିବ। ଗୋଟେ ଆମର ଲେଜ୍ର ଗୋଟେ ଗ୍ରୀନ୍ କଲର୍ର ଯେଉଁ ଫ୍ଲେଭର୍ଟା ସେଇଟା କଲର୍ଟା ତ ଗ୍ରୀନ୍ କଲର୍ ହେଉଛି ରହ କହୁଛି ଆମର ସ୍ପେଶିଆଲି ଗୋଟେ ଲଙ୍କା ପଡ଼େ, ସେ ଲଙ୍କା ତ ଏଠି ଆଭେଲେବଲ୍ ନାହିଁ ଆମ ପାଖରେ, ତ ଆମ ପାଖରେ ଯେଉଁ ଲଙ୍କା ଥିଲା ସେଇ ଲଙ୍କାକୁ ନେଇଛୁ ଆମେ, ନର୍ମାଲ ଲଙ୍କା ଶୁଖିଲା ଲଙ୍କା, ତାକୁ ଆମେ ୱାର୍ମ ୱାଟର ଟିକେ ସୋକ୍ କରିଦେଇଥିଲୁ, କାରଣ ତା ରାଗ ଅଟାକୁ ସେ ଟିକିଏ କମେଇଦେବ, କାରଣ କାରଣ ୟା ଦେହରେ ମେନ୍ ଇନଗ୍ରିଡିଏଣ୍ଟ ତ ଦୁଇଟା ଜିନିଷ ରହିଲା ନା, ଗାର୍ଲିକକୁ ଲଙ୍କା, ଯେହେତୁ ଲଙ୍କା ଲଙ୍କା ଆକ୍ଚୁଆଲି ଆହୁରି ଅଧିକ ପଡ଼େ, ଆମେ ଟିକେ କମ୍ ନେଇଛୁ କାରଣ ବେଶୀ ରାଗ ହବ ବୋଲି, ଏତେ ସ୍ପାଇସ୍ ଆମେ ଖାଉନା, ଅଥବା ଯେତିକି ଜିନିଷ ତ ଢେର ନେଇଛୁ ନା ଏଥିରେ, କାରଣ ମେନ୍ ଜିନିଷ ହେଲା ରସୁଣ ଆଉ ଲଙ୍କାକୁ ନେଇକି ହିଁ ଏଇଟା ତିଆରି ହବ ନା। ବର୍ତ୍ତମାନ ପୁରା ଖାସି ମାଂସ ପୁରା ମଟନ ପଡ଼ିବ ଏବେ, ମାନେ ଯେଉଁଟାକି ହେଉଛି ମେନ୍ ଇନଗ୍ରିଡିଏଣ୍ଟ ଜଙ୍ଗଲୀ ମାଂସର, ମାଂସର ତାର ଯେଉଁ ଅଛି ଆମର ପିସେସ୍ ଗୁଡ଼ାକ ସବୁଥିରୁ ତ ବାଛି ବାଛିକି ପିସ୍ ଅଣା ହେଇଛି, ଆଉ ଗୋଡ଼ ଟିକେ ଆସିଛି, ସିନା ଟିକେ ଆସିଛି, ଚାପ୍ ପିସ୍ ଟିକେ ଆସିଛି, ମଟନ ବିଲକୁଲ ବି କିଛି ମ୍ୟାରିନେଟ୍ ହେଇନି, ଖାଲି ପୁରା ତାକୁ ଧୁଆ ହେଇଛି ପକା ହେଇଛି, ଆଉ କିଛି ନାହିଁ। ଘିଅରେ ପୁରା ମାନେ ଭାଜି ହେଲା ଭଳିଆ ହେଉଛି ନା, ମାଂସର ପୁରା ମାନେ ଫ୍ଲେଭର ଗୁଡ଼ାକ ପାଣି ଗୁଡ଼ାକ ସବୁ ଘିଅ ସହିତ ମିକ୍ସ ହେଇକି ଭାଜି ହେଉଛି। ଯେମିତିକି ଷ୍ଟାର୍ଟିଂରୁ କୁହାଯାଇଥିଲା ଯେ 5 ଇନଗ୍ରିଡିଏଣ୍ଟ ନେଇକି ମାତ୍ର ଏଇ ରେସିପିଟା କରାହେଉଛି, ଆପଣ ବି ନିଜେ ଦେଖିପାରିଥିବେ ବେଶୀ କିଛି ମାନେ କହିଗଲେ ପୁରା ଇଜି ଏଇଟା, ଆପଣମାନେ ଚାହିଁଲେ ଏଇଟା ଗ୍ୟାସ୍ରେ ବି କରିପାରିବେ, ଯେହେତୁ ଆମେ ଏହାର ଅଥେଣ୍ଟିକ୍ ଟେଷ୍ଟଟା ଜାଣିବାକୁ ଚାହୁଁଥିଲୁ, ତ ଆମେ ପୁରା ତାର ରେସିପିଟା ଯେମିତି ତ ସେଇଭଳିଆ ହିଁ ଟ୍ରାଏ କଲୁ। ତ ଆଗକାଳରେ ମାନେ କହିବାକୁ ଗଲେ ମାଟି ହାଣ୍ଡିରେ ହିଁ ରୋଷେଇ ହୁଏ, କାଠ ଚୁଲିରେ ରୋଷେଇ ହୁଏ, ଆଗକାଳରେ ତ ଗ୍ଲାସ୍ ଫ୍ଲାସ୍ କିଛି ନଥିଲା କି ଆମର ଷ୍ଟିଲ୍ର କରେଇ ହଉ କି ନନ୍ଷ୍ଟିକ୍ ପ୍ୟାନ୍, ଏଗୁଡ଼ା କିଛି ନଥିଲା, ସେଥିପାଇଁ ପୁରା ମାଟି ହାଣ୍ଡିରେ କାଠ ଚୁଲିରେ ଆମେ ଏଇଟା ଟ୍ରାଏ କଲୁ, ଆଉ ତ ବର୍ତ୍ତମାନ ଚାଲିଛି ପ୍ରୋସେସ୍ ଦେଖାଯାଉ। ମାନେ ଆକ୍ଚୁଆଲି ଏଇଟା ଲୋ ହିଟ୍ରେ କଲେ ହିଁ ଭଲ, ଷ୍ଟାର୍ଟିଂଟା ଯେତେବେଳେ ଆମେ ମଟନଟା ପକାଉଛୁ ଘିଅରେ ସେଟା ଭଲସେ ଭାଜି ହେବା ଦରକାର, ଭଲସେ ଟିକେ ଅଧିକ ହିଟ୍ ହେଲେ ଭଲସେ ଭଲ ହବ। ବର୍ତ୍ତମାନ ହିଟ୍ଟା ଅଧିକ ଅଛି ତ ମୁଁ କଣ୍ଟିନ୍ୟୁସଲି ତାକୁ ଗୋଳଉଛି, କାରଣ ନହେଲେ ଲାଗିଯିବ, ସେମିତି ଲାଗିବାର ଚାନ୍ସ ବହୁତ କମ୍ ଅଛି, ତଥାପି ନ ଗୋଳିଲେ ଲାଗିବାର ଚାନ୍ସେସ୍ ରହୁଛି ଟିକେ। ଧୂଆଁଟା ବା ମୋ ଆଡ଼କୁ ଆସୁଛି, ମୁଁ ଯୁଆଡ଼େ ଯୁଆଡ଼େ ବୁଲୁଛି ମୋତେ ଫଳ, ଧୂଆଁ ତ ପିଛା ଛାଡ଼ିବନି ବା। ଘିଅରେ ପୁରା ମଟନଟା ଭଲସେ ଭାଜି ହେଉଛି,
ଆଉ ତା ସହିତ ଗାର୍ଲିକ ବି ଟିକେ ବ୍ରାଉନ ବ୍ରାଉନ ଆସିଥିଲା। ଜଙ୍ଗଲି ମାଂସରେ କଣ ହୁଏ ନା, ଆପଣ ଭାବୁଥିବେ ଟେକ୍ସଚର ତାର ପୁରା ପାଣି ଆସିବ, ସେମିତି କିଛି ନାହିଁ। ଯେତେବେଳେ ଆମେ ପାଣି ଦେବା, ଘିଅଟା ରହିଲା, ଘିଅ ସହିତ ମଟନ ର ସେ ଯେଉଁ ଚର୍ବିର ଫ୍ୟାଟଟା ତା ସହିତ ମିକ୍ସ ହେଇକି ଥିକନେସଟା ଏତେ ବି ପାଣିଆ ହେବନି। ଆମ ଅନୁସାରେ ଲାଗିବ ଯେମିତି ୟୁଜୁଆଲି ଯେମିତି ତରକାରୀ ହୁଏ ପାଣିଆ ପାଣିଆ ଟିକେ ତରକାରୀ ସେଇଭଳିଆ ଲାଗିବ, କିନ୍ତୁ ଅତି ବି ପାଣିଆ ହେବ। ଆପଣ ଚାହିଁଲେ ବି ପାଣିଟାକୁ ମାରିପାରିବେ, କିଛି ଅସୁବିଧା ନାହିଁ। ହଁ, ଏଇଟା ମେନଲି ରୁଟି ସହିତ ଖାଆନ୍ତି, ଆଉ ରୁଟି ନାନ୍ ଫାନ୍ ଖାଇପାରିବେ, ନେଇପାରିବେ, କିଛି ଅସୁବିଧା ନାହିଁ। ମେନ୍ ହେଲା କ'ଣ କି, ଆଗକାଳରେ ଯେଉଁ ରାଜା ମହାରାଜା ମାନେ ବି ଯେଉଁ ବଣକୁ ଯେଉଁ ଶିକାର କରିବାକୁ ଯାଆନ୍ତି, ଏତେ ସାରା ଜିନିଷ ତ ନେଇପାରିବେନି, ଲିମିଟେଡ୍ ଜିନିଷ ନିଅନ୍ତି। 4-5 ଇନଗ୍ରିଡିଏଣ୍ଟସ୍ ନେଉଥିବେ, ଯେଉଁଠି ସୁବିଧା ହେଲା କାଠ ଚୁଲି ଲଗେଇଦେଲେ, କାଠ ଚୁଲି କ'ଣ ଯାହା ବି ଇନଗ୍ରିଡିଏଣ୍ଟସ୍ ଆସିଲା, ଆଉ ସେତେବେଳେ ତ ଜଙ୍ଗଲରେ ସବୁ ଶିକାର କରୁଥିଲେ, ଯାହା ବି ତାଙ୍କ ମିଟ୍ ମିଳିଲା ସେତୁ ନେଇକି ଯାହା ଲିମିଟେଡ୍ ଇନଗ୍ରିଡିଏଣ୍ଟସ୍ରେ ସେ ରୋଷେଇ କରିକି ଖାଆନ୍ତି, ଆଉ ତା'ର ବି ମାନେ ସ୍ୱାଦଟା ନିହାତି ମାନେ ବୋବାଲ ହେଇଥିବ। ଆମେ ତ ରାଜା ମହାରାଜା ନୁହେଁ କି ଆମେ କେଉଁ ଜଙ୍ଗଲରେ ବସିଲୁ, ଆମେ ଛାତ ଉପରେ କରୁଛୁ, କିନ୍ତୁ ଟେଷ୍ଟର ମଜା ନେବାରେ କ'ଣ ଅଛି? ଆପଣମାନେ ବି ଟ୍ରାଏ କରନ୍ତୁ, ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ତି ଜଙ୍ଗଲି ମାସ, କମେଣ୍ଟ ବକ୍ସରେ ଫର୍ ସିଓର ଜଣାଇବେ ଆଉ କେମିତି ଲାଗିଥିଲା, ଆପଣ ଏକ୍ସପିରିଏନ୍ସଟା କେମିତି ଥିଲା ନିଶ୍ଚିତ ଭାବରେ କହିବେ। ମଟନ ଦେଖିପାରୁଥିବେ, ମଟନରୁ ପୁରା ପାଣି ମରିଗଲାଣି, ମାନେ ମଟନ ଯେଉଁ ପାଣି ଯେଉଁଟା ଛାଡ଼େ ସେ ପାଣି ମରିକି ଟିକେ ଟିକେ ଶୁଖିଲାଣି ବି, ତ ଏଇଟା ପୁରା ଡ୍ରାଏ ହେଲା ପରେ ଏଥିରେ ଏକ୍ସଟ୍ରା ପାଣି ଦିଆ ହେବ। ଟ୍ରାଏ କରିବେ ଗରମ ପାଣି ଆଡ଼୍ କରିବାକୁ, ଆଉ ଟ୍ରାଏ କରିବେ ଯେତେ ଲୋ ହିଟ୍ରେ କୁକ୍ କରିବେ ସେତେ ଭଲ। ସତ କଥା, ମେନ୍ ପ୍ରୋବ୍ଲେମ୍ ହେଲା ଗ୍ୟାସ୍ରେ ହିଟ୍ଟା କଣ୍ଟ୍ରୋଲ୍ କରିହେବ, କିନ୍ତୁ ଚୁଲିରେ ଟିକେ ଆମେ କରିପାରୁନୁ କଣ୍ଟ୍ରୋଲ୍। ତ ଯେମିତି ଦେଖିପାରୁଥିବେ ସଲ୍ଟଟା ଏବେ ଆଡ଼୍ ହେଲା, କାରଣ ମଟନରୁ ପାଣିଗୁଡ଼ା ମରିଗଲା, ତ ପାଣିଗୁଡ଼ା ମରିଗଲା ପରେ ଏବେ ସଲ୍ଟ ଆଡ଼୍ ହେଉଛି। ଆଉ ଏଇଟା ଆମେ ନର୍ମାଲ ଲୁଣ ଆଡ଼୍ କରୁନୁ, ଏଇଟା ପଗଡ଼ ଲୁଣ ମାନେ ଯେଉଁ କ୍ରିଷ୍ଟାଲ ସଲ୍ଟ ଆଡ଼୍ କଲୁ, ଯେହେତୁ ଦେଶୀ ୱେରେ ହେଉଛି। ଆଗକାଳରେ ତ କେଉଁ 4 ଆୟୋଡ଼ିନ୍ ସଲ୍ଟ ଫଲ୍ଟ କିଛି ତ ନଥିଲା କହିବାକୁ ଗଲେ, ଏଇ ଲୁଣ ହିଁ ୟୁଜ୍ ହେଉଥିଲା, ତ ସେଥିପାଇଁ ଏଇ ଲୁଣ ପକେଇଲୁ। ଆଉ ପାଣି ଦିଆଗଲା, ସେ ବି ଫୁଟିଗଲା, ଏ ଘୋଡ଼ା ବି ହେଇଗଲା, ଆରାମସେ ଘୋଡ଼ିକି ତାକୁ ଟିକେ କମ୍ ଆଞ୍ଚରେ କୁକ୍ କରାହେବ। ହିଟ୍ଟା କଣ୍ଟ୍ରୋଲ୍ ହେଉଛି ମେନ୍ ଜିନିଷ କାଠ ଚୁଲିରେ, ହିଟ୍ କଣ୍ଟ୍ରୋଲ୍। ମୁଁ କିନ୍ତୁ ଏତିକି ଫର୍ ସିଓର ଦେଇକି କହିପାରିବି ଯେ ଏଇଟା ପୁରା ଅଲଗା ପ୍ରକାର ରାଗ ହେବ, ସିରିୟସ୍ଲି ରାଗ ତ ଫର୍ ସିଓର। ରାଗ କମେଇବା ପାଇଁ ବି ୱାର୍ ମାଟରେ ସୋକ୍ କରିଦେଇଥିଲୁ, ମାନେ ଘଣ୍ଟାଟେ ପରେ ପକେଇଲୁ, ଯଦି ଡାଇରେକ୍ଟ ର ବାଲା ପକେଇଥାନ୍ତୁ ଆହୁରି ଅଧିକ ରାଗ ବାସ୍ନା ଜଣାପଡୁଛି, ରାଗ ତ ହେଇଥିବ। ଏଇଟା ତ ମେନଲି ସ୍ପାଇସେସରେ ହିଁ ହେଇଛି କହିଗଲେ, ମେନ୍ ତ ମାନେ ୟାର ଶୁଖିଲା ଲଙ୍କା ହିଁ ରହିଲା ମେନ୍ ଇନଗ୍ରିଡିଏଣ୍ଟ, ଅବଭିୟସ୍ଲି ରାଗ ହେବାଟା ହିଁ ହେବ। ଯଦି ମଟନରେ ଆଉ କିଛି ମସଲା ମସଲି ପଡ଼ିନି, ମାନେ କିଛି ମ୍ୟାରିନେଟ୍ ବି ହେଇନି, କିଛି ଏକ୍ସଟ୍ରା ମିଟ୍ ମସଲା ପଡ଼ିଲାନି, ହଳଦୀ ଗୁଣ୍ଡ ପଡ଼ିଲାନି, କିଛି ପଡ଼ିଲାନି, ଗରମ ମସଲା ପଡ଼ିଲାନି, କିଛି ପଡ଼ିନି, ଧନିଆ ଗୁଣ୍ଡ ନାହିଁ କି କିଛି ମାନେ ପିଆଜ ନାହିଁ, କିଛି ନାହିଁ, କିଛି ନାହିଁ। ଗୋଟେ ୟୁନିକ୍ ଜିନିଷ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା, ଆଉ ମଟନ ଆକ୍ଚୁଆଲି ଫ୍ଲେଭରଟା ଜଣା, ମଟନର ଆକ୍ଚୁଆଲି ଫ୍ଲେଭର ଆସିବ, ଆଉ ତା ସହିତ ଘିଅ ସିଏ ଗୋଟେ ଅଲଗା ଲେବଲ କିକ୍ ଦେବ, ଆଉ ଲଙ୍କା ତ ରହିଲା ଟେକ୍ସଚର ଦେବ। ଘିଅରେ ଯେକୌଣସି ଆଇଟମ୍ କୁକ୍ ହେଲେ ତ ଏଇଟା ବହୁତ ଭଲ ଲାଗିବ, ମେନଲି ଦେଶୀ ଘିଅ ହେଇଥିବା ଦରକାର, ଏମିତି ଯେଉଁ ଚାଲୁବାଲା ଘିଅ ହେଲେ ଅବଭିୟସ୍ଲି ଫ୍ଲେଭର ଆସିବନି। ତ ମେନ୍ ଜିନିଷ ହେଲା ଜଙ୍ଗଲି ମାଂସରେ ତ ବହୁତ କମ୍ ଇନଗ୍ରିଡିଏଣ୍ଟସ୍ ପଡ଼େ, ଜଣେ ଜଣେ ଏକ୍ସଟ୍ରା ଜିନିଷ ବି ଆଡ଼୍ କରନ୍ତି ତାଙ୍କ ପର୍ସନାଲ ଚଏସ୍, ଯିଏ ଯାହାର କଷ୍ଟମାଇଜ୍ କରିପାରିଲା ସେଇଟା ତା ଇଚ୍ଛା ହିସାବରେ, ଟମାଟୋ ଆଡ଼୍ କରିପାରିଲା ତ କି ଅଲଗା କିଛିଟା ଗରମ ମସଲା, ଟମାଟୋ ଆଡ଼୍ ହୁଏନି ହୁଏନି, ଜଣେ ଜଣେ ପକାନ୍ତି ଆଉ ଜଣେ ଜଣେ ଗରମ ମସଲା ବି ପକେଇ ଦିଅନ୍ତି, କିନ୍ତୁ ଯେତେ ମିନିମମ୍ ରଖିଲେ ଜିନିଷଟା ତ ହେଉଛି ସେୟା ନା, ଯେତେ ମିନିମମ୍ ରହିବ। ଆମେ ବି ଚାହିଁଥିଲେ ତାକୁ ମାନେ ଆମ ହିସାବରେ କରିପାରିଥାନ୍ତେ, ମାନେ ମିଟ୍ ମସଲା ପକେଇଦେଲେ, କେଉଁ ମସଲା ପକେଇଦେଲେ, କ'ଣ ଅଲଗା ଗୋଟେ ମସଲା ପକେଇଦେଲେ, କିନ୍ତୁ ଆମେ ଚାହୁଁଥିଲୁ ତା ଆକ୍ଚୁଆଲି ଅଥେଣ୍ଟିକ୍ ଟେଷ୍ଟଟା କେମିତି ଲାଗୁଛି ସେଇଟା ଜାଣିବା ପାଇଁ। ଆଜିକାଲି ତ ଏବେ ବହୁତ ପ୍ରକାର ସ୍ପାଇସେସ୍ ହେଲା କି ବହୁତ ପ୍ରକାର ଇନଗ୍ରିଡିଏଣ୍ଟସ୍ ବାହାରିଲାଣି, ସେତେବେଳେ ଏତେ ସାରା ଜିନିଷ ନଥିଲା, ଲୋକମାନେ ନର୍ମାଲ ଖାଲି ମିଟ୍କୁ କ'ଣ ନର୍ମାଲ ଦେଶୀ ମ୍ୟାରିନେସନ୍ କରିକି ଟିକେ ପୋଡ଼ିଦେବେ, ହଁ ପୋଡ଼ିଦେବେ, ସିଝେଇଦେବେ, ତାଙ୍କର ସେ ଖାଇଦେବେ, ସେଥିରେ କିଛି ଅସୁବିଧା ନାହିଁ। ଆରେ ଏବେ ଆମେ ତନ୍ଦୁରୀ ଚିକେନ୍ ଖାଉଛୁ ତ ଏତେ ସାରା ମ୍ୟାରିନେଟ୍ କରୁଛେ, ଇଏ ସେ କରୁଛେ, କିନ୍ତୁ ଆଗକାଳରେ ପୋଡ଼ୁଥିଲେ କିଛି ନାହିଁ, ଲୁଣ ହଳଦୀ ଗୋଳେଇ ଦେବେ ସରିଲା, ଆଉ କିଛି ନାହିଁ, ଯଦି ହଁ ଅଦା ରସୁଣ ପେଷ୍ଟ ଯଦି କିଏ ମାରିଲା ମାରିଲା, ନହେଲେ ନାହିଁ ତାକୁ ଡାଇରେକ୍ଟ ପୋଡ଼ୁ। ଗୋଟେ ଅଲଗା ଟାଇପ୍ର ଅରୋମା ଗୋଟେ ଆସୁଛି, ନାହିଁ ଅନ୍ଲି ମଟନ ତରକାରୀ ଏମିତିଆ ଟାଇପ୍ର ବାସ୍ନା କେବେ ଆସିନି, ଏଇଟା ଟିକେ ଅଲଗା ବାସ୍ନାଟା ଅଛି ଟିକେ। ଆକ୍ଚୁଆଲି ଜଙ୍ଗଲି ମାସ ରେସିପି ଉପରେ ମାନେ ଗୋଟେ ଛୋଟ ଷ୍ଟୋରିଟେ ବି ଅଛି ଆକ୍ଚୁଆଲି, ଏଇଟା ମାନେ କହିବାକୁ ଗଲେ 100 ବର୍ଷ ତଳୁ ମାନେ ଏଇ ଜିନିଷଟା ଚାଲିଛି, 100 ବର୍ଷଠୁ ବି ଆହୁରି ପୁରୁଣା ହେବ କହିବାକୁ ଗଲେ, କାରଣ ଆଗକାଳରେ ଯେତେବେଳେ ରାଜା ମହାରାଜା ମାନେ ଶିକାର ଫିକାର କରିବାକୁ ଯାଆନ୍ତି, ତ ସେଇ ଟାଇମ୍ରେ କ'ଣ ଆକ୍ଚୁଆଲି ମାନେ ଏବେ ସିନା ଏସବୁ ଜିନିଷ ଉପରେ ବ୍ୟାନ୍ ଲାଗି, ଯେଉଁଟାକି ବହୁତ ଭଲ ହେଇଛି ୱାଇଲ୍ଡ ଲାଇଫ୍କୁ ମାନେ କହିବାକୁ ଗଲେ ବହୁତ କ୍ଷତି ପହଞ୍ଚୁଥିଲା, ଯେଉଁ ଲୋକମାନେ ହଣ୍ଟିଂ ଯେଉଁ କରୁଥିଲେ
ଆଗ କାଳରେ ବି କଣ କହିଲୁ ସେମାନେ ଆଭେଲେବିଲିଟି ବି ଥିଲା, ଲୋପ ପାଇଗଲାଣି ନା, ସେଇଟା ବି ତାଙ୍କ ସ୍ପେସିସ ଉପରେ ଗୋଟେ ଯାହା ବି ହେଲା ଭଲ ହେଲା। ୱାଇଲ୍ଡ ଲାଇଫ୍ କ୍ରିଚର୍ସ ମାନଙ୍କୁ ଆମେ କାହିଁକି ହଇରାଣ କରିବା, କାହିଁକି ତାଙ୍କୁ କ୍ଷତି ପହଞ୍ଚାଇବା? ତ ଆଗ କାଳରେ ସେମାନେ ଯୋଉ ଶିକାର କରନ୍ତି ତା ଦେହରେ ଗୋଟେ ଗେମି ଫ୍ଲେଭର, ଗେମି ଇନ୍ ଦ ସେନ୍ସ ମାନେ ଗୋଟେ ମାନେ ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ସେ ଫ୍ଲେଭରଟାକୁ ହାଇଡ୍ କରିବା ପାଇଁ ସେମାନେ ଅଧିକ ଚିଲି ୟୁଜ୍ କରନ୍ତି। ଆଉ ସେକେଣ୍ଡ କଥା ତାଙ୍କ ପର୍ସନାଲ ସେଫ୍ ମାନେ ଯୋଉ ତାଙ୍କ ସାଙ୍ଗେ ଯାଆନ୍ତି ତ ସେମାନେ ତ ଅବିୟସ୍ଲି ଏତେ ସାରା ଇନଗ୍ରିଡିଏଣ୍ଟସ୍ ନେଇକି ଯାଇପାରିବେନି, ତ ସେମାନେ ପୁରା ଯେମିତି ଗୋଟେ ଟ୍ରାଏ କରନ୍ତି ପୁରା କମ୍ ଜିନିଷରେ କେମିତି ଗୋଟେ ଭଲ ଡିସ୍ଟା ତିଆରି କରିକି ରାଜାଙ୍କୁ ଦେଇପାରିବେ। ରାଜସ୍ଥାନ ର ଉଦୟପୁର ହେଲା, ଯୋଧପୁର ହେଲା, ଯେମାନେ ରାଜ ପରିବାର ରୁ ବିଲଙ୍ଗ କରନ୍ତି ସେମାନେ ବି କହିବାକୁ ଗଲେ ଅଥେଣ୍ଟିକ ୱେରେ ବି ଏଇଟା ବି ବନାନ୍ତି ସେମାନେ। ଏଇ ଜିନିଷଟା ମେନଲି ଆପଣ ଶୀତ ଦିନ ଟ୍ରାଏ କଲେ ଭଲ, କାରଣ ଗରମ ଦିନ ଖାଇବେ ଯଦି ପୁରା ଗରମ କହିଥାନ୍ତି ମୁଁ ରଖିଦେଲି ନିଜକୁ ଏଇ ଜିନିଷ ଗରମ ସବୁ ଗରମ ପୁରା ଗରମ ହେଇଯିବ। କମେଣ୍ଟ କରିବୁ ଗ୍ୟାସରେ ତ ଆପଣ ଟ୍ରାଏ କରିପାରିବେ, ଟ୍ରାଏ କରିବେ ମାଟି ହାଣି ଆଉ ଟିକେ ଚୁଲିରେ ଆରେଞ୍ଜ କରି କରିବାକୁ ଆକ୍ଚୁଆଲି ଭଲ ଲାଗିବ। ଟିକେ ଟାଇମ୍ ଫାଇମ୍ କାଢ଼ିବେ, ଖାଇବା ବନେଇବେ, ସମସ୍ତଙ୍କୁ ଖୁଆଇବେ, ନିଜେ ବି ଖାଇବେ, ଏନ୍ଜୟ କରିବେ। ଆଉ ବର୍ତ୍ତମାନ ତ ବହୁତ ସମୟ ହେଇଗଲାଣି, କାଢ଼ିବା ମୋତେ ଲାଗୁଛି ହେଇଯିବଣି, ସିଝିଯିବଣି ମଟନଟା। ଯେହେତୁ ମଟନ ମିଟ୍ର କ୍ୱାଲିଟିଟା ଭଲ ଥିଲା ତ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଏଇଟା ଦେଖିପାରୁଛି ପୁରା ପାଣି ମରିଯାଇଛି, ବୋବାଲ ଦେଖାହେଉଛି, ଦେଖିପାରୁଥିବ ଯେମିତି ପୁରା ହେଇଯାଇଛି। ଆଉ ଅନ୍ଧରେ କାଢ଼ିଦେଲା ଏଇଠି ଏଇଠି ଚୁଲି ତ ଆଉ ଚୁଲିଟା ଭଲ ସାଥ ଦେଲା, ଚୁଲି ପୁରା ଜୋରଦାର ରହୁଛି। ଅଲଗା ପ୍ରକାର ରାଗ ହେଇଛି, କିନ୍ତୁ ଏ କ୍ଲାସ୍ ଟେଷ୍ଟ ପୁରା ଟେଷ୍ଟ ତ ବଢ଼ିଆ ଅଛି, ରାଗ ଯେମିତି ଅଛି ଟେଷ୍ଟ ବି ସେମିତି ଅଛି। ଥଣ୍ଡା ଥଣ୍ଡା ପାଗକୁ ସବୁ ପୁରା ଗରମ, କାଚୁଡ଼ି ତ ଗାର୍ଲିକ ଗରମ ରହିଲା, ଆଉ ଘିଅ ବି ଗରମ ଜିନିଷ, ଆଉ ଲଙ୍କା ଓହ ମେନ୍ ଜିନିଷ ହେଲା କ'ଣ କହିଲୁ, ନ୍ୟାଚୁରାଲ ମଟନ ନ ମାନେ ଏତେ ନ୍ୟାଚୁରାଲ ଫ୍ଲେଭର କେଉଁଠି ଆସିନଥିଲା। କାଠ ଚୁଲିରେ ଆଉ ମାଟି ହାଣ୍ଡରେ ତ ରୋଷେଇ ହେଇଛି, ତା ସହିତ ଯେଉଁ ଅଥେଣ୍ଟିକ୍ ଟେଷ୍ଟ ଆସୁଛି ନା, ବାଲିଆ ହେଇଛି କେତେ ବାଗିକି ହେଇଛି। ଆଉ ଯାହାକୁ ଥଣ୍ଡା ଫଣ୍ଡା ହେଇଥିବ ଟ୍ରଷ୍ଟ ମି ମାନେ ଏଇଟା ଯଦି ଖାଇଦେବ ଆପଣ ଏଥିରୁ ଦୁଇ ପିସ୍, ଥଣ୍ଡା କ'ଣ ସେ କୁଆଡ଼େ ଛାଡ଼ିକି ପଳେଇବ କେତେ। ଯେଉଁ ଗାର୍ଲିକ ଆଚାର ଖାଇନଥିବୁ? ହଁ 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 ହଁ, ଟିକେ ଟିକେ ଫ୍ଲେଭର ଟା ଖାଲି ଗାର୍ଲିକ କି ଚିଲି ବି ନାହିଁ ଏଥିରେ କହିଲି ବା, ଆଚାର ତ ନ୍ୟାଚୁରାଲି ଟିକେ ସ୍ପାଇସି ଥାଏ ନା, ଯେମିତି ଆଗ କାଳରେ ସେ ଯେଉଁ ମିଟ୍ର ଯେଉଁ ରଙ୍ଗନେସ୍ଟାକୁ କାଟିବା ପାଇଁ ଇଏ ବେଷ୍ଟ, ସେଟା ତ କହିଥିଲି ଆଉ, ସେଥିପାଇଁ ତ ସେମାନେ ଚିଲିଟା ଅଧିକ ୟୁଜ୍ କରନ୍ତି। ଆପଣ ଟ୍ରାଏ କରନ୍ତୁ ଏଇଟା, ଦୁଇ ଘଣ୍ଟାର ପରିଶ୍ରମ ପୁରା ଉଠେ, ଦୁଇ ଘଣ୍ଟା ଉପରେ ଲାଗିଲା କିନ୍ତୁ ଇଏ ତ ମୋର ଟିକେ କମ୍ ସ୍ପାଇସି ଖାଏ, ମୁଁ ବେଶୀ ସ୍ପାଇସି ଫୁଡ଼ ମୋର ତଳି ଯାଉଛି, ମୋର ତଳି ଯାଉଛି ପୁରା ଅଲଗା ପ୍ରକାର ରାଗ ହେଇଗଲା।
କିନ୍ତୁ ଭଲ ଅଛି, ଫ୍ଲେଭର ମସ୍ତ ଅଛି। ଯେଉଁମାନେ ସ୍ପାଇସି ଫୁଡ୍ ପସନ୍ଦ ତାଙ୍କୁ ବହୁତ ବଢ଼ିଆ ଲାଗିବ ସିରିୟସଲି। ତ ଆପଣମାନେ ତ ଦେଖିଲେ ଯେଉଁ ୟୁନିକ୍ ଡିଶ୍ ଆମେ ଟ୍ରାଏ କଲୁ, ଆଉ ବହୁତ ବଢ଼ିଆ ଲାଗିଲା। ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଥିଲା, ଅଧିକ ରାଗ ହେଇଥିଲା, ରାଗ ହେଇଗଲା କିନ୍ତୁ ବଢ଼ିଆ ଲାଗିଲା। ଫ୍ଲେଭରଟା ଅଲଗା ପ୍ରକାର ଆସିଲା, ମଟନ ହେଲା ଯେ ଏତେ କମ୍ ଇନଗ୍ରିଡିଏଣ୍ଟସ୍ରେ ଏତେ ବଢ଼ିଆ ଟେଷ୍ଟ ଆସିପାରିବ ସେଟା ମାନେ ବିଲିଭ କରିବନି। ଆଉ ନାଁଟା ପୁରା ଜଙ୍ଗଲି ମାଂସ ଥିଲା, ପୁରା ଜଙ୍ଗଲି ଟାଇପ୍ର ହିଁ ମାନେ ଖାଇଲୁ ତ କହିବାକୁ ଗଲେ, ମାନେ ପୁରା କମ୍ ଇନଗ୍ରିଡିଏଣ୍ଟରେ ଏତେ ବଢ଼ିଆ ଜିନିଷ ଆସିଲା। ଆଉ ଗୋଟେ କଥା କହିବାକୁ ଟିକେ ଦେଶୀ ଘିଅଟା ଟିକେ ଅଧିକ କ୍ୱାଣ୍ଟିଟିରେ ୟୁଜ୍ କରିଥାନ୍ତୁ, ଆଉ ଟିକେ ଫ୍ଲେଭରଟା ଅଧିକ ଫ୍ଲେଭରଟା ଆସିଥାନ୍ତା, ଆଉ ରାଗଟା ତେ ଜଣା ପଡ଼ିନଥାନ୍ତା। ଆମେ ଭାବିଲେ ଏତିକି ହେଇଯିବ, ଆକ୍ଚୁଆଲି ଠିକ୍ ଥିଲା, କିନ୍ତୁ ମାଟି ଅଧିକ ଭଲ ଲାଗିଥାନ୍ତା, ସୋକ୍ କରିଗଲା ମାଟି ହାଣ୍ଡାରେ ସୋକ୍ କରିଗଲା, ନହେଲେ ଆଉ ସବୁ ବଢ଼ିଆ ଥିଲା। ଯାହା ଯେମିତି ଥିଲା ବୋଲେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଏକ୍ସପିରିଏନ୍ସ ପୁରା ମୋବାଇଲ ଥିଲା। ଆମେ ବି ରେକମେଣ୍ଡ କରୁ, ଆପଣ ବି କେବେ ନା କେବେ ଥରେ ଟ୍ରାଏ କରନ୍ତୁ। ଝୋଳ ବେଶୀ ରଖିବେନି, ଏମିତି ନର୍ମାଲ ରଖିବେ। ଆଉ ଲଙ୍କା ଝୋଳ ଯଦି ରଖୁଛନ୍ତି କିଛି ଅସୁବିଧା ନାହିଁ, ରୁଟି ସହିତ ଖାଇବେ। କମ୍ ରାଗବାଲା ଯଦି ଆପଣ ଶୁଖିଲା ଲଙ୍କା ପାଉଛନ୍ତି ସେଟା ଟିକେ ୟୁଜ୍ କରିବେ, ଏଠି ରାଗ ଥିଲା ବୋଲି ଟିକେ ଅଧିକ ସ୍ପାଇସି। ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା, ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। ତପ ତକ୍ କେ ଲିଏ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ, ଷ୍ଟେ ସେଫ୍ ଗାଇଜ୍।